ନଟ ରଖିବୁ ଆଜ୍ଞା ସତର ଯତନ ତିନି ଗୁଣ ହଁ। ତ୍ରିଗୁଣେ ସଙ୍ଗ ଯାହାର ନାହିଁ ହୁଁ ଉଦ୍ଧବ ଈଶ୍ୱରଟି ସେହି ହେଉଛି ହେମନ୍ତ ଗୁରୁ ସେବା କରି ଭବ ସାଗରୁ ଯିବୁ ତରି। ହୁଁ ତ ଯେଉଁମାନେ ଜାଣିଥିଲେ ସେଇ ଭେଦ ହୁଁ ଖୋଜିକି ଯାହାର ଭାଗ୍ୟରେ ଅଛି ମିଳିବ ନା ସମସ୍ତଙ୍କୁ କେଉଁଠି ମିଳିବ। ଆଜ୍ଞା ବହୁତ ଲୋକ କହୁଛନ୍ତି କଲ୍କି ଅବତାର ହେଇନାହିଁ ଠାକୁର ଜନ୍ମ ହେବେ କଲ୍କି ଅବତାର ଜନ୍ମ ହେଇ ସବୁ କାମ ସାରି ଦେଇକରି ଚାଲିଗଲେ ଆଉ ହେବାର ନାହିଁ କିଛି ହୁଁ ଅନନ୍ତ ଲୀଳା ହେବ ହୁଁ ଅନନ୍ତ ଖେଳଟା ବାକି ଅଛି। ଆଜ୍ଞା କ'ଣ ସେଟା ସେ ଅନନ୍ତ ଖେଳ କେମିତି କରେ ତାଙ୍କର ମହିମା ଆଚ୍ଛା ଆପଣ ଗୋଟେ ଦେହରେ ପ୍ରବେଶ ହେଇଗଲେ କିଛି କାମ କରିବେ ହୁଁ ତାଙ୍କ ଦେହରେ ପଶିଗଲେ କିଛି କରିଦେଲେ ହୁଁ ଏ ଅନନ୍ତ ମାନେ ଅନେକ ହୁଁ ଲୀଳା ଖେଳା ହୁଁ ଏଇ ଯେ ଠାକୁରଙ୍କ ଇଚ୍ଛାରେ ଆଜି ନୂଆଖାଇଟା ଏଇଟା ହେଉଛି ଠାକୁର ଆଜ୍ଞା ନୂଆ ଖାଇବା ହୁଁ